ଶ୍ୱାସ ଯୋଶୀଙ୍କର ନାଚ ଗୀତ ଆମେ ସମସ୍ତେ ଦେଖିଛୁଁ, ଆଉ ତାଙ୍କର ସେ ପିଲାବେଳୁ ଯଦି କହିମା ଟିଟିଲାଗଡ଼ ବାଗିର ଜାଗାରେ ବଢ଼ିକରି ଆସିଛନ୍, ଛୋଟ ଜାଗାରୁ ବଢ଼ିକରି ଆସିଛନ୍, ଆଉ ଆଜି ଆମର ସମ୍ବଲପୁରୀ ନାଚ ଗୀତକେ ସବୁଠାନୁ ଆଗକେ ନେଇଛନ୍। ଦାଦା ଯଦି କହିମା ଇ ଯେନ୍ କଳାକାରମାନଙ୍କର କଥା ଉଠୁଛି, କଳାକାର ଗୋଟେ ହିଁ ନିଜର ଅଞ୍ଚଳର ଭାଷା, ନିଜର ଅଞ୍ଚଳର କଳା ସଂସ୍କୃତିକେ ଆଗକେ ନେଇପାରବା, ଲୋକଲୋଚନକେ ନେଇପାରବା। ତ ଯେତ୍କି ବି ଆମର ସମ୍ବଲପୁରୀ କଳାକାରମାନେ ରହିଛନ୍, ସେ ଫିଲ୍ମ ଇଣ୍ଡଷ୍ଟ୍ରିର କଥା କହୁନ୍ କି ଗୋଟେ କବିର କଥା କହୁନ୍, ସେମାନଙ୍କର କାଣା ଦାୟିତ୍ୱ ରହିଛି କି ନିଜର ଅଞ୍ଚଳର ମାଟିର କଥା, ଭାଷା, ପରମ୍ପରାକେ କେନ୍ତା କରି ସେ ଆଗକେ ନେବେ? ଦେଖୁନ୍ ସତୃପ, ବର୍ତ୍ତମାନ ଡିଜିଟାଲ ମିଡ଼ିଆର ଦୁନିଆ ହେ, ଆଉ ଆଜିକା ଡେଟ୍ରେ ସମସ୍ତଙ୍କର ପାଖେ ଆଣ୍ଡ୍ରଏଡ଼୍ କିମ୍ବା iOS ଫୋନ୍ ଅଛେ, ରାଇଟ୍। ମୁଇଁ ଯେତେବେଳେ ଆରମ୍ଭ କରିଥିଲି ଏଇ ଜର୍ନି ଡିଜିଟାଲ ମିଡ଼ିଆରେ ଜିନିଷଟାକେ ପ୍ରଚାର ପ୍ରସାର କରିବାର ଲାଗି, ମୁଇଁ ବି କେବେ ନାଇଁ ଭାବିଥାଏ ଯେ ପ୍ୟାରିସ୍ର ଆଇଫେଲ୍ ଟାୱାର ଭିଡ଼ିଓ ମିଲିୟନ୍ସ ଆଣ୍ଡ ମିଲିୟନ୍ସ ଭିୟୁ ହେବା ବୋଲିକରି। ବଟ୍ ଏଟଲିଷ୍ଟ ଇଟା ପ୍ରମାଣ କଲା ଯେ ବିଦେଶୀର ବିଦେଶରେ ରହୁଥିବା ବିଦେଶୀମାନେ ବି ଆମର ଭାଷା, ଆମର କପଡ଼ା, ଆମର ଚାଲିଚଳନକେ ଫଲୋ କଲେ ଆଣ୍ଡ ସେମାନେ ପିନ୍ଧିକରି ସେନ ପରିବେଷଣ କଲେ। ତ ଦ୍ୟାଟ୍ ମିନ୍ ଯଦି ମୁଇଁ କାଁ କରି ଏକଲା ଚେଷ୍ଟା କର୍ମି, ମୋର ଏନ୍ତା ଶହ ଶହ କଳାକାର ଯେନ୍ମାନେ ବର୍ତ୍ତମାନ ଟିଭି ପର୍ଦାରେ ଦେଖୁଛନ୍, ସମସ୍ତେ ଚେଷ୍ଟା କରିବା ଦରକାର ନିଜ ନିଜର ଯାହା ବି ଟ୍ୟାଲେଣ୍ଟ ଅଛେ ସେମାନେ ନିଜେ ରେକର୍ଡ଼ କରିକରି ନିଜର ପ୍ଲାଟଫର୍ମରେ ସେମାନେ ଅପଲୋଡ଼ କରିବା କଥା। ସୋ ଦେଟ୍ କାଣା ହେବା, ଗୋଟେ ଭାଷ୍ଟ ଚ୍ୟାଲେଞ୍ଜ ତାଙ୍କର ପାଖେ ଆସିବା, ଆଉ ଗୋଟେ ଡ୍ରାଷ୍ଟିକ ଚେଞ୍ଜ ଆପଣମାନେ ଦେଖିବା ଲାଗି ପାଇବେ। ମୋତେ ଲାଗୁଛି ଏଇଟା ବହୁତ ଜରୁରୀ ହେ। ଆଣ୍ଡ ଯେନ୍ମାନଙ୍କର ପାଖେ ଯେନ୍ମାନେ ସ୍ମଲ୍ ଇଣ୍ଡଷ୍ଟ୍ରି କରିଛନ୍ କି ଗ୍ରୋ ନେଇ କରିପାରବାର, ଯେନ୍ମାନେ ଅଲଗା ଲୋକମାନେ ଅଛନ୍ତି ଯେନ୍ତାକି ମୁଇଁ କିଛି କରିଛେ ମୁଇଁ ଗ୍ରୋ ନେଇ କରିପାରିବ, ତମେ ମତେ ସପୋର୍ଟ କରିବ, ସୋ ଦେଟ୍ ତମେ ମତେ ହେଲ୍ପ କରିବ, ସୋ ଦେଟ୍ ଆମେ ଦୁଇ ଜଣ ମିଶିକିରି ତାକେ ଗ୍ରୋ କରିପାରିବ। ଜଣେ କଳାକାର ଆଉ ଜଣେ କଳାକାରକେ ସାହାଯ୍ୟ କରିବା ନିହାତି ଆବଶ୍ୟକତା ପଡୁଛି। ଦାଦା ଆର୍ ଗୋଟେ କଥା ପଚାରାମି, ଯେତେବେଳେ ଆପଣ ବିଦେଶକେ ଯାଏସନ୍, ଏବେ ଧୀରେ ଧୀରେ ଯଦି ଦେଖମା, ପହେଲା ଯଦି ଗଲା ବଛର କଥା ମାନେ ଯଦି ଆମେ ଟିକେ ଦେଖମା, ଏବେକାର ସମୟ ଯଦି ଦେଖମା, ବେଲେ ଆମର ଭାଷା, ଆମର ପରମ୍ପରା ଆଉ ଆମର ଛିଟା ସବୁ ଜିନିଷ ଏବେ ବର୍ତ୍ତମାନ ବିଦେଶର ଲୋକମାନେ ବି ପସନ୍ଦ କରୁଛନ୍। ସମ୍ବଲପୁରୀ କପଡ଼ାର ଚାହିଦା ବଢ଼ୁଛି, ବଲିଉଡ ଇଣ୍ଡଷ୍ଟ୍ରିରେ ବି ଲୋକ ଆମର କପଡ଼ାକେ ପିନ୍ଧୁଛନ୍। ତ ଇ ଆହୁରି କେତେ ଯେନ୍ କହିମା ଯେନ୍ ଉତ୍ପାଦନର ମାତ୍ରାକେ କେତେ ବଢ଼ାବାର ଦରକାର, ଆଉ ସରକାରୀ ସ୍ତରରେ କେତେ ସହାୟତା ଆମର ଯେନ୍ ବୁଣାକାର ଠାନୁ ଆରମ୍ଭ କରି କଳାକାରମାନଙ୍କୁ ମିଳିବାର କଥା? ୱେଲ୍, ପହଲା ତ ଖୁସିର କଥା ଯେ ମାନେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବି ମାନେ ଆମର ସମ୍ବଲପୁରୀ ଶାଢ଼ୀ ପିନ୍ଧିକରି ଅଭିଭାଷଣକେ ଅଭିବାଦନ ଦେବାର ଲାଗି ସେ ରେଡ଼ି ଅଛନ୍, ଦଉଛନ୍ ବି, ସୋ ୱି ଆର୍ ପ୍ରାଉଡ଼୍ ଫର୍ ଦ୍ୟାଟ୍। ବଟ୍ ମୁଇଁ ଇନ ଗୋଟେ ଜାଗା ଗୋଟେ ଜିନିଷ କହିବା ଲାଗି ଚାହୁଁଛେ, ଆମର ବୁଣାକାର ଭାଇ ଭଉଣୀମାନେ ଏତିକି ଆୱେୟାର ନାଇଁସେ ଯେ ତାଙ୍କ ମାର୍କେଟ ଭାଲ୍ୟୁ କେତେ, ରାଇଟ୍। ତାର୍ ଲାଗି ସ୍ପେଶାଲ ୱର୍କସପ୍ ହେବାର କଥା, ଆଉ ତାଙ୍କର ଭାଲ୍ୟୁ କେତେ ଆଣ୍ଡ ସେମାନେ ଯେନ୍ଟା ବୁନୁଛନ୍ ସେଟା ମାର୍କେଟରେ କେତେ ପ୍ରାଇସ୍ରେ ଏଟା ବିକ୍ରି ହେଉଛେ, ତାର ପ୍ରାଇସିଂ ସେମାନେ ନିଜେ ଠିକ୍ କରିବାର କଥା। ଯଦି ୱାନ୍ସ ସେଟା ସେମାନେ କରିପାରିଲେ ତ ଏକ୍ଜାକ୍ଟ ପ୍ରାଇସ୍ ସେଟା ବାହାରେ ବିକ୍ରି ହେଇପାରିବା, ଆଉ ସୋ ଦ୍ୟାଟ୍ କାଣା ହେବା, ଯେନ୍ ଡିଜାଇନର୍ସ ମାନେ ଅଛନ୍, ସୋ କଲ୍ ଡିଜାଇନର୍ସ ମାନେ, ସେମାନେ ଗୋଟେ ଶାଢ଼ୀ କିଣିକରି ହେନ୍ତା ଶହେଟା ଡ୍ରେସ୍ ଡିଜାଇନ୍ କରିକି ବିକ୍ରି କରିଦେଉଛନ୍, ରାଇଟ୍। ସୋ ଦେଟ୍ ସେ ବୁଣାକାରଟେ ସେଥିରୁ ଯେନ୍ 500 କି 1000 କି 2000 କି 5000 ପାଇଲା, ସେ ସେତିକି ହିଁ ପାଇଲା, ବଟ୍ ଆଟ୍ ଦ ସେମ୍ ଟାଇମ୍ ଗୋଟେ ଡିଜାଇନର୍ଟେ ପାଖାପାଖି 5 ଲକ୍ଷ 6 ଲକ୍ଷ ଇନକମ୍ କରିପାରିଲା, ରାଇଟ୍। ସୋ ଇଟାକେ ଆମକେ ବ୍ରେକ୍ କରିବାର ଲାଗି ପଡ଼ିବ କେନ୍ସି ନା କେନ୍ସି ଜାଗାରେ, ଇଟା ଲାଗି ଆୱେର୍ନେସ୍ ବହୁତ ଦରକାର ଆଣ୍ଡ ୱର୍କସପ୍ ଦରକାର, ଆଣ୍ଡ ଆୱେର୍ନେସ୍ ଆଣ୍ଡ ୱର୍କସପ୍ ହେଲେ ସେ ବୁଣାକାରମାନେ ଏଜୁକେଟ୍ ହେଇପାରିବେ, ଏବଂ ଏଜୁକେଟ୍ ହେଇସାରିଲା ପରେ ସେମାନେ ଏମ୍ପାୱର୍ମେଣ୍ଟ କେନ୍ତା କରିପାରିବେ, ଏମ୍ପାୱର୍ମେଣ୍ଟ ଲାଗି ସେମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଲୋକମାନେ ଡିରେକ୍ଟଲି ବୁଣାକାରମାନଙ୍କନୁ କିଣିପାରିବେ। ତ ସେଥିଲାଗି ଆମର ଭୁବନେଶ୍ୱରରେ ଓଡ଼ିଶାରେ ତ କାର୍ନିଭାଲ ବହୁତ ଜରୁରୀ, ଗୋଟେ ହ୍ୟାଣ୍ଡଲୁମ୍ କାର୍ନିଭାଲ ହେବାଟା ବହୁତ ଜରୁରୀ, ଆଣ୍ଡ ୱାନ୍ସ ହ୍ୟାଣ୍ଡଲୁମ୍ କାର୍ନିଭାଲ ଆରମ୍ଭ ହେଲେ ଖାଲି ସମ୍ବଲପୁରୀ କପଡ଼ା ନାହିଁ, ଓଡ଼ିଶାର ଯେତିକି ବି ଜିଲ୍ଲା ଅଛି ସବୁ ଜିଲ୍ଲାର ଡିଫରେଣ୍ଟ ଡିଫରେଣ୍ଟ ପ୍ୟାଟର୍ଣ୍ଣର ମାନେ ତାଙ୍କର ଓନ୍ ପ୍ୟାଟର୍ଣ୍ଣର ହ୍ୟାଣ୍ଡଲୁମ୍ ଅଛେ, ସେମାନେ ଆସିକରି ଦେଖେଇ ପାରିଲେ, ଗୋଟେ ଗ୍ରାହକଟି କିଣିପାରିଲା, କ୍ରେତା ବିକ୍ରେତା ଏକା ସାଙ୍ଗେ ଭେଟ ପଡ଼ବାଟା ବହୁତ ଜରୁରୀ ହେ। ଆଇ ଥିଙ୍କ କାର୍ନିଭାଲ ଇଜ୍ ମଷ୍ଟ ଇନ୍ ଓଡ଼ିଶା। ଦାଦା ଇ ତ ଗଲା ବୁଣାକାରମାନଙ୍କର କଥା ଆଉ ଆମର ପରମ୍ପରାର କଥା, ଆମେ ଏବେ ତ ଡାନ୍ସ କରବାର ପସିବୁଲ ନୁହେଁ ସେ, କିନ୍ତୁ ଆମେ ଆପଣଙ୍କର ମୁହଁରୁ ଗୋଟେ ସମ୍ବଲପୁରୀ ଗାନାଟେ ନିହାତି ଶୁଣମୁ। ୱେଲ୍, ସମ୍ବଲପୁରୀ ଗୀତ ମୋତେ ବହୁତ ହି ଭଲ ଲାଗ୍ସି, ଆଣ୍ଡ ଛୋଟବେଲୁ ଆମେ ସେଇ କଲଚର ସେ ପାଣି ମାଟି ସାଙ୍ଗେ ଯୋଡ଼ି ହେଇକରି ଅଛୁ। ସମ୍ବଲପୁରୀ ଗୀତ କହିଲେ ସମସ୍ତେ ମାନେ ଅଫକୋର୍ସ ରଙ୍ଗବତୀ ଗୀତ ହିଁ ଭାବସନ୍, ବଟ୍ ରଙ୍ଗବତୀ ଅପେକ୍ଷା ରସରକେଲି, ନଚନିଆ, ମାଇଲାଜଡ଼, ଡାଲଖାଇ, ବଜନିଆ ବହୁତ ପ୍ରକାର ଗୀତ ମାନେ ଅଛେ, ଯେନ୍ଟାକି ଆପଣମାନେ ପରେ ପରେ ରିସର୍ଚ୍ଚ କରିବେ, ଜାଣିବେ, ଆଣ୍ଡ ସେ ଗୀତ ମାନକେ ବି ପ୍ରମୋଟ କରୁନ୍, ବଟ୍ ଆଜି ତ ରଙ୍ଗବତୀ ହିଁ ମୁଇଁ ଗାଏମି।
ए रंगबती रे रंगबती, ए हे रंगबती रे रंगबती, हाय रंगबती रंगबती कनकलता हसीपदे कह न कथा, हे रंगबती रंगबती कनकलता हसीपदे कह न कथा, हय गोला जे लाजे गोला जे लाजे, ए हे लाजे लाजे गोला जे लाजे, हाय लाजे लाजे नहीं जाऊचे मथा गो नाई कर अथा, सपन रजा सपन सपन रजा सपन रानी लगी सूता माली हे चे गुंथा रंगवती रंगवती आमर सपन एक्चुअली रजा मानकर सपन है सो ये सपन जल्दी पूरा हेबा आउ आमे समस्त रजा रानी बागे रहमा निहाती भाबरे दादा जेन कथा आपण कहले कि आमर रंगवती गाना हो रसरकेली हो मैलाजड़ हो डालखई हो इतार गुटे अलगा चार्म अछे अलगा मजा अछे आमर ढोल निशान तासा जते बाजले जते बेले बाजे जायसी सब डिस्को तार तलके पले जायसी इटा तो सत कथा है आपण एते फोरम रे काम करिचन जते बेले सम्बलपुरी गानाटे बासी गोटे जगार डिस्को बाजुवा आ गोटे जगार सम्बलपुरी गाना बाजुवा से जेन बाहरिया जिते स्टेज रत परफर्मेन्स करसन ओडिशा बाहर के पलासन लोक आपण को बेसी आपण ओडिशी भी नाचुचन आम ओडिशी ही आम हूँ परंपरा जगन्नाथ सहित संस्कृति परंपरा आम तो ताके सम्मान दौचू जिते बेले आप बाहर के जासन लोक काणा कहसन पहला काणा नाचवार लगी कहसन सतुरु पाई गोटे बहुत बढ़िया छोटे स्टोरीटे मुझे सेयार करें चाहमी इथर पैरिस एफेल टावर भिडियो रिलीज है बहुते फोरम रे बहुते लोक मैंने से गीत परफर्म कले मत बहुत भिडियो करके पठाले लुक वी आर डांसिंग ऑन दिस ट्रैक बट इर्ष दीपावली दिन लंडन ट्रफलगर स्क्वेर वर्ल्ड जेनटा कि सब बड़ स्क्वेर में सेना नर्माली दीपावली सेलिब्रेट बहुत जोर सोर से हेसी एंड दीपावली सेलिब्रेसन होता जेन भिड अलरेडी यूट्यूब अच्छे एंड लंडन ट्रफलगर स्क्वेर दीपावली सेलिब्रेट कराऊला सेम टाइम रे रंगवती रसरकेली जेन वीडियो मैंने मोट ऑलरेडी सोशल मीडिया अवेलेबल अच्छे से गीत मैंने वीडियो प्ले होकर लोक मैंने तले पूरा पागल बागी नाचुते मतलब लगला दिस इज द सक्सेस इटा ही मुझे चाहूँगी।